କାଲି ରାତିରେ ଝରକା ଭାଙ୍ଗି ପଶି ଗଡ଼ରେଜ ଖୋଲିକି ଭାଙ୍ଗି ଭୁଙ୍ଗି ମୋର ନେଇଛନ୍ତି 2ଟା ଚେନ୍, ସୁନା ଚେନ୍, ଆଉ 2ଟା ହାର, 5ଟା ସୁନା ମୁଦି, 2ଟା ଘଣ୍ଟା ଆଉ 20,000 ଟଙ୍କା ନେଇ। ଆପଣ କ'ଣ କରନ୍ତି? ଦେଖନ୍ତୁ, ଚୋର ଧରିବାରେ ବା ଚୋରି ରୋକିବାରେ ବର୍ତ୍ତମାନ ପୋଲିସ ପ୍ରଶାସନ ଗୋଟେ ପ୍ରକାର ବିଫଳ। କାରଣ ଯଦି ଆମେ କହିବା, ଯାଜପୁର ଜିଲ୍ଲାର ଧର୍ମଶାଳା ଅଞ୍ଚଳରେ କିଛି ଦିନ ହେବ ବାରମ୍ବାର ଘରୁ କିଛି ଦୁର୍ବୃତ୍ତ ବା ଚୋରମାନେ ପଶି ସୁନା ଅଳଙ୍କାର ସହିତ ଟଙ୍କା ଲୁଟ୍ କରୁଥିବାର ଚିତ୍ର ଯାହା ଆମେ ବାରମ୍ବାର ମଧ୍ୟ ଖବର ପ୍ରସାରଣ କରୁଛୁ। ତ ଏଇଭଳି ଏକ ଘଟଣା ଆଜି ମଧ୍ୟ ଆମେ ଅଛୁ ଜାରକା ଅଞ୍ଚଳ, କୁମାରୀ ଅଞ୍ଚଳରେ ଅଛୁ, ସେଠି ମଧ୍ୟ ଆଜି ଏମିତି ଏକ ଘଟଣା ଘଟିଛି। ଟିକେ ଆମେ ଆଲୋଚନା କରିବା। ସାର୍, ଟିକେ ଆପଣଙ୍କ ନାଁ କହିଲେ? କୃଷ୍ଣଚନ୍ଦ୍ର ବେହେରା। ସାର୍, କ'ଣ ହେଇଛି ଆପଣଙ୍କ ଘର ଟିକେ କହିଲେ? କୃଷ୍ଣଚନ୍ଦ୍ର ବେହେରା, କୁମାରୀ ମୌଜାରେ ମୋର ଘର। ମୁଁ ଆମର କାଲି ରାତିରେ ଝରକା ଭାଙ୍ଗି ପଶି ଗଡ଼ରେଜ ଖୋଲିକି ଭାଙ୍ଗି ଭୁଙ୍ଗି ମୋର ନେଇଛନ୍ତି 2ଟା ଚେନ୍, ସୁନା ଚେନ୍, ଆଉ 2ଟା ହାର, 5ଟା ସୁନା ମୁଦି, 2ଟା ଘଣ୍ଟା ଆଉ 20,000 ଟଙ୍କା ନେଇ। ଆପଣ କ'ଣ କରନ୍ତି? ମୁଁ ରିଟାୟାର୍ଡ଼ ଜଣେ ଓଭର ସରକାରୀ ଓଭର ଚାକିରି। ଆଉ ଆପଣଙ୍କର କେତେଟା ଘରେ, କେତେଟା ରୁମ୍ ଅଛି? 2ଟା ରୁମ୍। ଆପଣ କ'ଣ ସେ ଘରେ ନଥିଲେ କି, ଯେଉଁ ଘରେ ଚୋରି ହେଲା? ନାଇଁ, ସେ ଘରେ ମୁଁ ଶୋଇନଥିଲି। ଆଉ ଏପଟ ଗୋଟେ ଏସି ରୁମ୍ ଯେଉଁଟା ଅଛି, ସେଇଥିରେ ଶୋଇଥିଲି। ଏ ଘରେ ସବୁ ଜିନିଷ ଥିଲା? ଏ ଘରେ ସବୁ ଜିନିଷ ଥିଲା। କେତେବେଳେ କ'ଣ ଦେଖିଲେ? ସକାଳ 4ଟା ରାତିରୁ ମୁଁ ଦେଖିଲି। ଆଉ ଆପଣ କିଛି ଯେତେବେଳେ ଚୋରି ହେଲା କିଛି ସାଉଣ୍ଡ ଫାଉଣ୍ଡ କିଛି କିଛି ଜଣାପଡ଼ିନି ବା? ସେ ରୁମ୍ ଫାଙ୍କା ଥିଲା? ହଁ, ସେ ଫାଙ୍କା ଥିଲା। କେତେ ଟଙ୍କା ଆନୁମାନିକ, କେତେ ଟଙ୍କାର ଆପଣଙ୍କର ଟଙ୍କା ବା ସୁନା ଚୋରି ହେଇଛି? ଟଙ୍କା ତ 20,000, ଆଉ ସୁନା 4-5 ଭରି ହବ। ଆଉ 4-5 ଲକ୍ଷ ହବ? ହଁ, 4-5 ଲକ୍ଷ। ସନ୍ଦେହ କରୁଛନ୍ତି? ସନ୍ଦେହ ଏପଟରୁ ମୁଁ କାହାକୁ ତ କରିହେଉନି। ପୋଲିସକୁ ଖବର ଦେଇଥିଲେ? ପୋଲିସ କହିଛି ତ ଆସିକି ସେ। ପୋଲିସ ଆସିଥିଲେ? ପୋଲିସ ଆସିଥିଲେ, କୁକୁର ନେଇକି ଆସିଥିଲେ। କୁକୁର ଆଣି ଦେଖେଇଲେ, ଆଉ ଚାରିଆଡ଼େ ବୁଲିଲେ, ବୁଲି ବୁଲିକି ପଳେଇଲେ। କହିଲେ ଆଉ ଚୋର ତ କୁକୁର ଆଉ କୁଆଡ଼େ ଯାଉନି, ଆଉ ଏମିତି ହେଇକି ନେଇ ପଳେଇଲେ। ଆପଣ ଏଇ ଯେଉଁ ଘର କ'ଣ କବାଟ ଭାଙ୍ଗିଥିଲେ ନା ଝରକା ଭାଙ୍ଗିଥିଲେ? ଝରକା ଭାଙ୍ଗିଥିଲେ। ଝରକା ଭାଙ୍ଗିଥିଲେ। ହଁ, ଝରକା ଶାବଳ ସେପଟେ ଦାଗ ଅଛି, ଶାବଳ ପୁରେଇକି ଏମିତି ତାଡ଼ି ଦେଇଛି, ସେଟା ବାହାରି ଯାଇଛି। ତାପରେ ଘରେ ପଶିଛନ୍ତି। ଝରକା ଥିଲା ନା? ହଁ, ଲୁହାର। ତ ଏଇ ଯେଉଁ କାମ ଲୁହା ଝରକା ଭାଙ୍ଗି ଚୋରି ହେଉଛି, ତ କାହା କିଛି ସେମିତି କେଉଁମାନେ ଚୋରି କରୁଥିଲେ ଆପଣ ସନ୍ଦେହ କରୁଛନ୍ତି? ଏଇ ଗାଁରେ କେତେ ଚୋର ଅଛନ୍ତି, 2 3 ଜଣ, ସେ ସବୁ କରନ୍ତି। ଆଉ ସନ୍ଦେହ ହେଉଛି ସେଭଳି? ସନ୍ଦେହ ହେଉଛି। ଆଉ ଆପଣ ଘରେ ଆଉ କିଏ କ'ଣ ଜବ୍ ଫବ୍ କରନ୍ତି କି? ନାଇଁ, ଆଉ କେହି ନାହାନ୍ତି। କେତେ ଟଙ୍କା ଭଳିଆ ଚୋରି ହେଇଛି? ବର୍ତ୍ତମାନ କ'ଣ ଆପଣ ଭରସା କ'ଣ ରଖୁଛନ୍ତି ପୋଲିସ ପ୍ରଶାସନ ଉପରେ? ପୋଲିସ ତ କୁହାହେଇଛି ଯାହା କରିକି କରିବେ, ଆମେ ଆଉ କ'ଣ କରିବେ, ନ୍ୟାୟ ଦେବେ ଯାହା। ଆଉ ଯାହା ଶୁଣୁଥିଲେ ଯେଉଁ ସାର୍ଙ୍କ ଘରୁ ଚୋରି ହେଇଛି, ଯାହା ପ୍ରତିକ୍ରିୟା ରଖୁଥିଲେ ଜଣେ ସ୍ଥାନୀୟ ବାସିନ୍ଦା, ତାଙ୍କ ସହ ଟିକେ ଆଲୋଚନା କରିବା। ସାର୍, ଦେଖନ୍ତୁ, ଆପଣଙ୍କ ଅଞ୍ଚଳରେ ଯଦି କହିବା ବିଗତ କିଛି ଦିନ ପୂର୍ବେ ମଧ୍ୟ ଚୋରି ହେଇଥିଲା, ତ ଆପଣ ମଧ୍ୟ ସ୍ଥାନୀୟ ବାସିନ୍ଦା, କେତେ ନିଜକୁ ସୁରକ୍ଷିତ ଭାବୁଛନ୍ତି? ଆମ ପ୍ରଦୀପ୍ତ କୁମାର ପଣ୍ଡା, କୁମାରୀ। ଆମର ଏଠି ଆଗରୁ ପେଟ୍ରୋଲିଂ ହେଉଥିଲା, ଚାଲୁଥିଲା, ପୋଲିସ ପେଟ୍ରୋଲିଂ ଚାଲୁଥିଲା। ଏ କୁମାରୀ ଦେଇକି ଏମିତି ଯାଉଥିଲେ, ଆପଣଙ୍କର ଏମିତି ପାହାଡ଼ ଦେଇକିରି ବୁଲୁଥିଲେ। କିନ୍ତୁ କିଛି ଦିନ ହେଲା ଆଉ ପେଟ୍ରୋଲିଂ ନାହିଁ। ପେଟ୍ରୋଲିଂ ନାହିଁ ଯେତେବେଳେ ଏମିତି ଚୋରି ହେଉଛି, ତେଣୁ ଆମେ ଅସୁରକ୍ଷିତ ମନେ କରୁଛୁ। ତେଣୁ ପେଟ୍ରୋଲିଂ ଦରକାର ଆମର ନିହାତି। ଏଠି ପେଟ୍ରୋଲିଂ ଗୋଟେ ହେବା ଦରକାର। କେମିତି ଲୋକ ସୁରକ୍ଷିତରେ ରହିବେ, ସେମାନଙ୍କୁ କେମିତି ଦିଆଯିବ ସୁରକ୍ଷା ଦିଆଯିବ, ଏଇଟା ଦରକାର। ଆଉ ସାର୍, ସିସିଟିଭି ଫୁଟେଜ ପାଖରେ କିଛି ଲାଗିଛି? ମୁଁ ତ ଦେଖିନୁ ଏପର୍ଯ୍ୟନ୍ତ, ଆମେ ତ ଜାଣିନୁ। ମୁଁ ତ ପାଖରେ ସିସିଟିଭି। ତଥାପି ବିଗତ ଦିନ ଦେଖୁଛନ୍ତି ଯେଉଁ ଚୋରି ସବୁ ହେଉଥିଲା, ଏଇଭଳି ଭାବେ ମଧ୍ୟ ଚୋରି ହେଇଛି ପ୍ରାୟ। ତ ପୋଲିସ ପ୍ରଶାସନ ଉପରେ କ'ଣ କହିବେ? ପୋଲିସ ପ୍ରଶାସନ ଗୋଟେ ପ୍ରକାର ଧରିବାରେ କାହାକୁ ଚୋରିକି ସଫଳ ହେଇପାରୁଛି କି? ଏପର୍ଯ୍ୟନ୍ତ ତ କାହାକୁ ଧରିପାରିନାହାନ୍ତି, ଏପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା କାହାକୁ ଧରିପାରିନାହାନ୍ତି। ଦେଖାଯାଉ ଆଗକୁ ଯଦି ଧରିବେ କି କ'ଣ କରିବେ। ସୁରକ୍ଷିତ ଭାବୁଛନ୍ତି ନା? ଏମିତି ହେଲେ ଆଉ କେମିତି ଆମେ ତ କୁଆଡ଼େ ଯାଇପାରିବୁନୁ, ରହିପାରିବୁ କେମିତି? ଆମେ ଏଠି ରହିବୁ, ଆମେ କ'ଣ ସୁରକ୍ଷିତ? ଆମେ ବର୍ତ୍ତମାନ ଘର ଛାଡ଼ି କୁଆଡ଼େ ଯିବା, କ'ଣ କରିବା? ଘରେ ଥାଉଁ ଥାଉଁ ଲୋକ ଯଦି ନେଇ ପଳାଉଛନ୍ତି ଝରକା ତାଡ଼ିକିରି, ତାହେଲେ କେମିତି କ'ଣ କରାଯିବ କରିବ? କ'ଣ ନିବେଦନ କରିବେ ପ୍ରଶାସନ ପାଖରେ? ପ୍ରଶାସନ ପାଖରେ ନିବେଦନ କରିବୁ ଯେ ଏତିକି ପେଟ୍ରୋଲିଂ କରାଯାଉ, ଲୋକମାନଙ୍କୁ ସୁରକ୍ଷିତ କେମିତି। ସିନିୟର ସିଟିଜେନ୍ ଜଣେ, ଇଏ ସିନିୟର ସିଟିଜେନ୍ କେମିତି ରହିବେ, କ'ଣ କରିବେ? ପୋଲିସ ତରଫରୁ ତାଙ୍କୁ ଗୋଟେ ସୁରକ୍ଷା ଦିଆଯିବା ଦରକାର, କେମିତି ଭଲରେ ରହିବେ, ନିଜର ଘରେ ରହିବେ। ଏଇଆ। ଯାହା ଶୁଣୁଥିଲେ, ଯାହା ସ୍ଥିତି ବର୍ତ୍ତମାନ ରହିଛି, ଯେତେବେଳେ ଜଣଙ୍କ ଘରୁ ଏଇଭଳି ଯଦି ଆମେ କହିବା, ବାରବାଟୀ ଅଞ୍ଚଳରେ ମଧ୍ୟ ବିଗତ ଦିନରେ ପାଖାପାଖି 15 ଭରିର ସୁନା ମଧ୍ୟ ଚୋରି ହେଇଥିଲା, ତା ସହିତ ନଗଦ ଟଙ୍କା ମଧ୍ୟ ଚୋରି ହେଇଥିଲା। ତ ତା ପୂର୍ବରୁ ମଧ୍ୟ ଧର୍ମଶାଳା ଅଞ୍ଚଳରେ ମଧ୍ୟ ସେମ୍ ସମାନ ଭାବରେ ମଧ୍ୟ ଝରକା ଭାଙ୍ଗି ମଧ୍ୟ ଦୁର୍ବୃତ୍ତମାନେ ଘରେ ପଶି ଚୋରି କରିଥିଲେ, ସେମାନଙ୍କ ଟଙ୍କା ସୁନା ମଧ୍ୟ ଲୁଟି ନେଇଥିଲେ। ତ ଆଜି ମଧ୍ୟ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ତ ପୋଲିସ ପ୍ରଶାସନ ଯେତେବେଳେ ବାରମ୍ବାର ପୂର୍ବରୁ ପେଟ୍ରୋଲିଂ କରୁଥିଲା, ବର୍ତ୍ତମାନ ପେଟ୍ରୋଲିଂର ଅଭାବରୁ ଏଭଳି ହେଉଥିବା ଯାହା ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି। ତ ଏହାପରେ ପୋଲିସ ପ୍ରଶାସନ କିଭଳି ଭାବେ ପେଟ୍ରୋଲିଂ ବଢ଼ାଉଛି ଏବଂ ଚୋରି ରୋକିବାରେ ପୋଲିସ କିଭଳି ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। ଯାଜପୁର ଶିବପ୍ରସାଦ ମହାନ୍ତି, ଧରିତ୍ରୀ ଲାଇଭ୍।